କୁଆଡେ ଯାଇଥିଲ? ଚାଉଳ ଲାଗି ଠୁଡ଼ିପାଜୁକୁ। ଠୁଡ଼ିପାଜୁକୁ ଯାଇଥିଲ ଚାଉଳ ପାଇଁ? କୋଉ ଚାଉଳ ପାଇଁ? ବତନ୍ତା ଦେଉଛନ୍ତି କାର୍ଡ ଚାଉଳ ଦେ, ଯୋଉ କାର୍ଡରେ ଦେଉଛନ୍ତି ଯୋଉ ଚାଉଳ। ହଁ, କ'ଣ କେମିତି ହେଲା? ନାଇଁ, ପଡ଼ିଗଲି, ପଡ଼ି ଯାଉନ କରି ଆଣିଲେ ଗାଡ଼ିରେ, ଏବେ ସେଣ୍ଟର ତ ପାରୁ ନାହିଁ ଅଣ୍ଟା, ଆର୍ ଫୁଲ ବାଣ୍ଡରେ ଯାଉଛି, ସେଣ୍କୁ କିଏ ନେଇ ଦେଇ ଯାଉଛି, ଏବେ ନେଇ ଦେଇଗଲେ ଯାକ ଦେବେ କି ନାହିଁ, ପୁଅମାନେ ନେଲେ ଯାକ ଯିବି। ଆଉ ଭତ୍ତା ଭତ୍ତା କେଉଁଠିକୁ ଆଣିବାକୁ ଯାଉଛ? ଆଣ୍ଠୁଳି ପାଜି ପରେ ନେଇ ଯାଉଥିଲେ, ଏବେ ଯାଉଛି ଆର। ତମେ ତ କାନ୍ଦି ପକେଇଲୁଣି। ଅଣ୍ଟା ବିନ୍ଧି ଯାଉଛି, ବସିଲେ କରି ବସିଲେ କରି ଅଣ୍ଟା ବିନ୍ଧୁଛି। ଇଏ ହେଉଛି ଆମ ସରକାରୀ ଯୋଜନା, ଟଙ୍କାକିଆ ଚାଉଳ ଆଣିବା ପାଇଁ ଯିବ, ରାସ୍ତା ଉପରେ ପଡ଼ିଯିବ, ଏମିତିଆ ଅନେକ ଉଦାହରଣ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।